জানো তুমি পুচু পুচু শুনবা, ଖୁସି ଇଏ ମୋ ପୁଅ ପାଇଁ ଆଜି ବୋହୁ ଦେଖିବା ପାଇଁ ଯାଇଥିଲି ଲୋ, କି ଖୁସି ଲାଗୁଛି। ଏ ବୁଢୀ ଯେମିତିଆ ଲୋକ, ମୁଁ ଭାବିଲି ୟାର ବୋଧେ ତ ଝାଡା ଫାଡା କ୍ଲିୟର ହୁଏନି, ଆଜି ବୋଧେ ଝାଡାଟା କ୍ଲିୟର ହେଇଯାଇଛି ବୋଲି ଏମିତି ଖୁସିରେ ଗାଧିଲୁ ଗାଧିଲୁ ହଉଛି, ଆଉ ଦେଖିଲା ବେଳକୁ ବୋହୁ ଦେଖି ଯାଇଥିଲା। ତୁ କହ ନାହିଁ କହ ନାହିଁ, ମାଲୋ ଏଡ଼େ ସୁନ୍ଦରିଆ ବୋହୁଟେ ଦେଖିଲି ମୋ ମନ ଭାରି ଖୁସି, ସେଇଠି ତ ବାହାଘର କରିବି। ଆଉ ଭାରି ସୁନ୍ଦର ବୋହୁ, ଏ କୋଉ ଟିକେ ଟିକେ ତମେ ଖୁଣି ପାରିବନି, ଏଡ଼େ ସୁନ୍ଦର ମୁହଁ, ଏଡ଼େ ସୁନ୍ଦର ନାକ, ଏଡ଼େ ସୁନ୍ଦର ଓଠ, ଜାଣିଲୁ ଏତେ ସୁନ୍ଦରିଆ ବୋହୁ, ଓହୋ ଦେଖିକି ତ ପେଟ ପୁରିଯିବ, ଆଉ ସେଇଠି ବାହା କରିବି। ହଁ ଓହୋ, ଇଏ ତ ଖାଲି ନାକ ଦେଖିଲା ଆଉ, ନିଜର ଆଳୁ ଚପ୍ ଭଳିଆ ନାକ ବୋଲି ଯାଇ ସମସ୍ତଙ୍କ ନାକ ଖାଲି ଦେଖିବ, କାହା ନାକ ସୁନ୍ଦର, କାହା ଓଠ ସୁନ୍ଦର। ମାଉସୀ, ସେମିତି କହି ହବନି, ମାନେ ସୁନ୍ଦରଟା ସେମିତି ଦେଖାଯାଏନି। ଆଚ୍ଛା, ଯୋଉ ବହୁତ ସୁନ୍ଦର ବୋଲି କହୁଛ, ସେ କଣ ମୋଠୁ ସୁନ୍ଦର? ତୁ କି ସୁନ୍ଦର ବା, କିନ୍ତୁ ତା ମୁହଁ ପୁରା ଚାନ୍ଦ ମୁହିଁ, ସେ କେଡ଼େ ସୁନ୍ଦରୀ, କେଡ଼େ ସୁନ୍ଦରୀ ଲୋ ମୋ ବୋହୁ ହବ। ଅସୁବିଧା ହେଇଯିବ, ଗାଁକୁ ଆଇଲା ପରେ ସମସ୍ତେ ତାକୁ ଚାହିଁବେ, ମତେ କିଏ ଚାହିଁବ? ମାଉସୀ, ମୋ କଥାଟା ବୁଝ, ଆଜିକା ଡେଟ୍ରେ ସୁନ୍ଦର ବୋହୁଟା ଜମା ଠିକ ନୁହଁ, ମାନେ ଆଜିକା ଡେଟ୍ରେ ସୁନ୍ଦରର ଲାଭ କିଛି ନାହିଁ, ଜାଣିଛ ନା ନାହିଁ? ଇଲୋ ମୁହଁକୁ କିଏ ଦେଖୁଛି, ସମସ୍ତେ ପୁରା ମାସ୍କ ନ ଦେଇକି ବୁଲୁଛନ୍ତି, ଆଉ ମୁହଁର ଆବଶ୍ୟକତା କିଛି ନାହିଁ। ଯୋଉଠିକି ଝିଅ ଦେଖିବାକୁ ଯାଉଛ, ଆଗ ଦେଖିବ ତା ମାସ୍କ ସୁନ୍ଦର ଅଛି କି ନାହିଁ, ଯଦି ମାସ୍କ ସୁନ୍ଦର ଥିବ ତାହେଲେ କହିବ ହଁ ଝିଅଟି ଭଲ ସୁନ୍ଦରିଆ ଝିଅ, ମାସ୍କ ଅସୁନ୍ଦରିଆ ପୋଚରା ପିନ୍ଧୁଥିବ ଝିଅ ସୁନ୍ଦର ହେଇଥିଲେ କଣ ଲାଭ? ଇଲୋ ଝିଅକୁ କିଏ ଦେଖିବ, ଝିଅ ଆସିବ ମାସ୍କ ଦେଖିବ, ତେଣୁ କରି ମୁଣ୍ଡ ଖଟା ଖଟ ମୁଣ୍ଡ ହଉନି। ଆଲୋ ସତ କଥା, ତ ଆଜିକାଲି ତ କେହି ଆଉ ମୁହଁ ଦେଖୁନାହାନ୍ତି, ତାପରେ ଏଇ ଝିଅଟା ତ କାଇଁ ମାସ୍କ ଫାସ୍କ କିଛି ଲଗେଇ ନଥିଲା। ନାଇଁ ନାଇଁ ମି ପୁଚୁ ପୁଚୁ, ତୋ କଥା ଗୁଡ଼ାକ ପୁରା ଠିକ, ଜାଣିଲୁ ଇଏ ଯୋଉ ଝିଅ ଦେଶ କଥାକୁ ଅବଜ୍ଞା କରିକି ମାସ୍କ ପିନ୍ଧୁ ନାହିଁ, ହେଲୁ ସେ ଝିଅ ମୋ କଥା କ'ଣ ମାନିବ, ମୋ ଘରକୁ ଆଇଲେ ତ ମୋ ଘର ଖାଲି ଉଠେଇବ ପକେଇବ। ମାଲୁ ହେଲୁ ମି ପୁଚୁ ପୁଚୁ, ମୁଁ ଏଇନାକେ କ'ଣ କରିବି? ହଁ ଓହୋ ମାଉସୀ, କ'ଣ କରିବ କ'ଣ, ବାହାଘରଟାକୁ ଭାଙ୍ଗି ଦିଅ। ଆଉ ମାଉସୀ, ଏଥର ଯୋଉଠିକି ଝିଅ ଦେଖିବାକୁ ଯିବ, ଆଗ ଦେଖିବ ତା ମାସ୍କଟା ସୁନ୍ଦର କି ଅସୁନ୍ଦର, ତାପରେ ଦେଖିବ ସେ ମି ପୁଚ୍ ପୁଚ୍ ଠୁ ସୁନ୍ଦର କି ଅସୁନ୍ଦର।
सुंदर हैला ता पर तक बहु करी के आनिबो मौसी तमे जब व्यस्त होनी तम पे बहु मु देखि देबी मोर जब काच अछि मु जब काच नगे नगे की तम पे बहु देखि देबी हैला किछि व्यस्त होर नै आ बागर ड भांगी दियो। हाँ लो मी पुछु पुछु ये सुन मुझे बाहर भांगी देवी ये तू जब काच कौन बैना कूलर नगे की भी झील देखू है मुझे बाहर भांगी दिए से झियो कोडे अधिक सुंदर बोई के आसला पर एड खाली टिंगरी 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 हे था मते आउ केही पचार न थांदे फल्ला ला बागर भांगी गेला।